ନେଟୱାର୍କ ସମ୍ପୂର୍ଣ୍ଣ ଭାବରେ ପ୍ରୋବ୍ଲେମ୍, କିଛି ସୁବିଧା ନାହିଁ। ଆଉ ଏମିତି ବି ଆମ ପାଖରେ ଏକ୍ଜାମ୍ ଦେବା ପାଇଁ ଲାପଟପ୍ କି ଡେସ୍କଟପ୍ରେ ବି ସୁବିଧା ନାହିଁ। ଗୋଟିଏ ଗାଇଡ଼ଲାଇନ୍ରେ କୁହାଯାଇଛି କି 3 ଘଣ୍ଟାର ପାୱାର ବ୍ୟାକ୍ଅପ୍। ଗ୍ରାମାଞ୍ଚଳରେ ତ ଜାଣିଛନ୍ତି ଟିକିଏ ବର୍ଷା ହେଲା ମାତ୍ରେ ପାୱାର କଟ୍। ନୋଡ଼ାଲ ସେଣ୍ଟର ଯେଉଁ ଆମ ମୟୂରଭଞ୍ଜରେ କରାହେଇଛି ସେଇଟା ଆମ ଘରୁ 100 କିଲୋମିଟର ଡିଷ୍ଟାନ୍ସ ହେବ। ଶୁଣିଲେ ତ କ'ଣ କହୁଛନ୍ତି ବିପିୟୁଟି ଶେଷ ବର୍ଷ ଛାତ୍ର, ପାଖରେ ନାହିଁ କମ୍ପ୍ୟୁଟର ଲ୍ୟାପଟପ୍, ଘରେ ନାହିଁ ବିଜୁଳି ବ୍ୟାକ୍ଅପ୍ର ସୁବିଧା। ଖାଲି ଏତିକି ନୁହେଁ, ପରୀକ୍ଷା ନୋଡାଲ କେନ୍ଦ୍ର ଘରୁ 100 କିମି ଦୂରରେ ରହିଛି। ତେବେ କେମିତି ଦେବୁ ବିପିୟୁଟି ଶେଷ ବର୍ଷର ପରୀକ୍ଷା? ଏଇଟା କେବଳ ଗୋଟିଏ ଛାତ୍ର ସମସ୍ୟା ନୁହେଁ, ବରଂ ରାଜ୍ୟର ଦୂର ଦୂରାନ୍ତର ତଥା ଦୁର୍ଗମ ଅଞ୍ଚଳରେ ରହୁଥିବା ଅନେକ ଛାତ୍ରଙ୍କର ରହିଛି ଏଭଳି ସମସ୍ୟା। କାରଣ ଜୁଲାଇ 9ରେ ବିପିୟୁଟି ଶେଷ ବର୍ଷର ଶେଷ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ ବୋଲି ଘୋଷଣା ହୋଇସାରିଛି, ଆଉ ଏଥିପାଇଁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଖାଲି ଏତିକି ନୁହେଁ, ଏହି ପରୀକ୍ଷା ପାଇଁ 25 ପୃଷ୍ଠା ବିଶିଷ୍ଟ ଗାଇଡ଼ଲାଇନ୍ ଜାରି କରିଛି ବିପିୟୁଟି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରୀକ୍ଷା ଉପରେ ନଜର ରଖିବ। ସମସ୍ତଙ୍କୁ ଡେସ୍କଟପ୍ ଲ୍ୟାପଟପ୍ ୱିଥ୍ i3 ପ୍ରୋସେସର, Windows 7, ୱେବକ୍ୟାମ୍, 2GB ରାମ ସିଷ୍ଟମ, 1 Mbps ସ୍ପିଡ ଇଣ୍ଟରନେଟ୍, 4G ମୋବାଇଲ କନେକ୍ସନ ସହ 3 ଘଣ୍ଟା ପାୱାର ବ୍ୟାକ୍ଅପ୍ ରଖିବା ପାଇଁ ନିଜ ବିଜ୍ଞପ୍ତିରେ ଉଲ୍ଲେଖ କରିଛି ବିପିୟୁଟି। ସମସ୍ତଙ୍କୁ ଅତ୍ୟାଧୁନିକ ଉପକରଣ ରଖି ପରୀକ୍ଷା ଦେବା ପାଇଁ ହୋଇଥିବା ଘୋଷଣାକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏହାକୁ ନେଇ କ'ଣ କହୁଛନ୍ତି ବିପିୟୁଟି ଶେଷ ବର୍ଷ ଛାତ୍ର ଶୁଣନ୍ତୁ। ଓବିୟସ୍ଲି ଆମ କତିରେ ତ ଇନ୍ଷ୍ଟ୍ରୁମେଣ୍ଟ ନାହିଁ। ଆପଣ କହିବାକୁ ଗଲେ i3 ଲ୍ୟାପଟପ୍ ଯେମିତି କୁହାଯାଇଛି i3 ଉପରେ ଲ୍ୟାପଟପ୍ସ ରହିବ, i3 ଲ୍ୟାପଟପ୍ସ ତ ଆମ କତିରେ ନାହିଁ। ଆମେ ଷ୍ଟାଇପେଣ୍ଡ ନେଇକି ପାଠ ପଢ଼ୁଛୁ, ଏସବୁ ଜିନିଷ ଆମେ କେମିତି ଇଏ କରିବେ? ଲ୍ୟାପଟପ୍ ହେଲା, ନୂଆ ନୂଆ ଗ୍ୟାଜେଟ୍ସ ହେଲା, ୱେବ୍ କ୍ୟାମେରା ହେଲା, ଏସବୁ ଜିନିଷରୁ ଆମେ ଟୋଟାଲି ପରିଚିତ ହିଁ ନୁହଁ। ଅନଲାଇନ୍ ଏକ୍ସାମିନେସନ୍ ଷ୍ଟେଟ୍କୁ ଅଥରିଟି ଦିଆଯାଇଛି, ସେ ସ୍କିପ୍ କରିପାରିବେ, ତ କାହିଁକି ହେଉନି? ବିପିୟୁଟି କାହିଁକି କରୁନି? 2ଟା ପେପର୍ ନର୍ମାଲାଇଜେସନ୍ ମେଥଡ଼ରେ ପାସ୍ କରାଇବାଟା କିଛି ଗୋଟେ ବଡ଼ କଥା ନୁହେଁ। ଅଳ୍ପ କମ୍ ଦିନ ଭିତରେ ଆମକୁ ଏଇ ନୂଆ ପ୍ୟାଟର୍ନ ସହିତ ଅଭ୍ୟସ୍ତ ନାହିଁ, ବର୍ତ୍ତମାନ ସହିତ ପ୍ୟାଟର୍ନ ବି ଆମକୁ ଜଣା ନାହିଁ। ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ବି ପବ୍ଲିଶ କରିଦେବେ, ଇଟ୍ସ ନଟ୍ ପସିବୁଲ। ଅନ୍ୟପଟେ ବିପିୟୁଟିର ଏହି ନିଷ୍ପତ୍ତି ଉପରେ ଆପତ୍ତି ଉଠାଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। କରୋନା ମହାମାରୀ ସମୟରେ ବିପିୟୁଟିର ଏହି ନିଷ୍ପତ୍ତି ତୋଗଲଙ୍କ ଫର୍ମାନ୍ ପରି ସଦୃଶ ହେଉଛି। ରାଜ୍ୟର ଅନେକ ଅପହଞ୍ଚ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଖେ ଅତ୍ୟାଧୁନିକ ଉପକରଣ ନାହିଁ। ଖାଲି ଏତିକି ନୁହେଁ, ଅନେକ ଗାଁରେ ବିଜୁଳି ବ୍ୟାକ୍ଅପ୍ର ମଧ୍ୟ ବ୍ୟବସ୍ଥା ରହୁନାହିଁ। ବିପିୟୁଟିର ନିୟମାବଳୀକୁ ପୂରଣ କରିପାରିବେ ନାହିଁ ଅନେକ ଛାତ୍ରଛାତ୍ରୀ। ଖାଲି ଏତିକି ନୁହେଁ, ପରୀକ୍ଷା ପରିଚାଳନା କରୁଥିବା କମ୍ପାନୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ABBP। ଯଦି ପରୀକ୍ଷା କରିବାର ଅଛି ତାହେଲେ ବିପିୟୁଟିକୁ IIT ଭୁବନେଶ୍ୱର ପଦ୍ଧତିକୁ ଆପଣାଇବା ଦରକାର ବୋଲି ବିଦ୍ୟାର୍ଥୀ ପରିଷଦ ଛାତ୍ର କହିଛନ୍ତି। ଯେଉଁ ବିଶ୍ୱବିଦ୍ୟାଳୟ ନିଜ ଅଫିସରେ ଇଣ୍ଟରନେଟ୍ ନାହିଁ ବୋଲି କହି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଠାରୁ ଆରମ୍ଭ କରି ପ୍ରମାଣପତ୍ର ପର୍ଯ୍ୟନ୍ତ ବିଳମ୍ବ କରିବାର ନଜିର ରହିଛି, ସେହି ବିଶ୍ୱବିଦ୍ୟାଳୟକୁ ଏଭଳି ନିୟମାବଳୀ ହାସ୍ୟାସ୍ପଦ ବୋଲି କହିବା ସହ ବିପିୟୁଟି ନିଜ ନିଷ୍ପତ୍ତିର ପୁନଃ ବିଚାର ପାଇଁ ଦାବି କରିଛି ABBP। କ୍ୟାମ୍ପସରେ ଇଣ୍ଟରନେଟ୍ ନାହିଁ ବୋଲି ରେଜଲ୍ଟ ସେମାନେ ବାହାର କରିପାରନ୍ତି ନାହିଁ, ମାଇଗ୍ରେସନ୍ ଦେଇପାରନ୍ତି ନାହିଁ, ସାର୍ଟିଫିକେଟ୍ ଦେଇପାରନ୍ତି ନାହିଁ। ସେଇ ୟୁନିଭର୍ସିଟି ଗୋଟେ 25 ପେଜ୍ ଆଉ ତୋଗଲପ ଫର୍ମାନ ଜାରି କରିକି ଛାତ୍ରଛାତ୍ରୀମାନଙ୍କୁ ଡରେଇବେ ତ ଆଉ କିଛି କରୁନାହିଁ। IIT ଭୁବନେଶ୍ୱର ଏକ୍ଜାମ୍ କରିକି ତା'ର ସବୁ 100% ପିଲା ପରୀକ୍ଷା ଦେଲେ, ତା'ଠାରୁ ଶିଖୁ ବିପିୟୁଟି, NIIT ରାଉରକେଲା ଠାରୁ ଶିଖୁ, ଅଲଗା ଇନଷ୍ଟିଚ୍ୟୁଟ୍ ଠାରୁ ଶିଖୁ, ଶିଖିକିରି ପିଲାମାନଙ୍କୁ ଡରେଇବା ବଦଳରେ ସୁଚାରୁ ରୂପେ, ସେ ଅନଲାଇନ୍ରେ ଏକ୍ଜାମ୍ ପଛ ହେଉ କିନ୍ତୁ ସୁଚାରୁ ରୂପେ କେମିତି ଏକ୍ଜାମ୍ ପରିଚାଳନା କରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳ ନ ଖେଳିବ ସେ ଉପରେ ବିଚାର କରୁ। କରୋନା ମହାମାରୀକୁ ଦୃଷ୍ଟିରେ ରଖି UGPG ଶେଷ ବର୍ଷ CBSE ଓ ICSE 10ମ, 12ମ ଓ CHSEର ଯୁକ୍ତ 2 ପରୀକ୍ଷା ବାତିଲ କରିଛନ୍ତି। ତେବେ ଏହି ସମୟରେ ବିପିୟୁଟିର ଏହି ନିଷ୍ପତ୍ତି ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବାରିପଦାରୁ ରଞ୍ଜନ ଦାସ, ମହାଙ୍ଗାରୁ ଶିବାନୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।